ବଦଳୁଛି ପରମ୍ପରା, ବଦଳୁଛି ସମାଜର ଚିନ୍ତାଧାରା। ବାଜା, ବାଣ, ରୋଷଣୀ ସହ କନ୍ୟା ଯାତ୍ରୀ ଧରି ବର ଘରେ ପହଞ୍ଚିଲା କନ୍ୟା। ବିବାହ ପରେ ଯୌତୁକ ସହ ବରଙ୍କୁ ସାଙ୍ଗରେ ଆଣି ନିଜ ଘରକୁ ଫେରିଲେ କନ୍ୟା। ହଁ ଦର୍ଶକ ବନ୍ଧୁ, ଆଜିର ଦିନରେ ବିବାହ କେବଳ ରୀତିନୀତିରେ ସୀମିତ ନୁହେଁ, ବରଂ ପରସ୍ପରର ସମ୍ମାନ ଓ ସହମତିର ଏକ ସୁନ୍ଦର ଉଦାହରଣ ହୋଇ ଉଠିଛି। ସାଧାରଣତଃ ହିନ୍ଦୁ ବିବାହରେ ବର ବାଜା, ବାଣ ଓ ରୋଷଣୀ ସହ କନ୍ୟା ଘରକୁ ଯାଇଥାଏ। ବିବାହ ପରେ କନ୍ୟା ନିଜ ଘର ଛାଡ଼ି ଶାଶୁ ଘରକୁ ଯାଏ ଓ କନ୍ୟା ପକ୍ଷରୁ ଯୌତୁକ ସାମଗ୍ରୀ ଦିଆଯାଏ। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଏକ ନିଆରା ବିବାହ, ଯାହା ସମ୍ପୂର୍ଣ୍ଣ ପରମ୍ପରାକୁ ଓଲଟାଇ ଦେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଆଦିବାସୀ ଅଧ୍ୟୁଷିତ ଛାମୁଣ୍ଡା ଗାଁରେ ହୋଇଥିବା ଏହି ବିବାହ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ କନ୍ୟା ନିଜେ ବାଜା, ବାଣ, ରୋଷଣୀ ସହ ବର ଘରକୁ ଯାଇଥିଲେ ବିବାହ କରିବା ପାଇଁ। ବିବାହ ପରେ ସେ ବରକୁ ସାଙ୍ଗରେ ଆଣି ନିଜ ଘରକୁ ଫେରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସାଧାରଣତଃ କନ୍ୟାକୁ ଦିଆଯାଉଥିବା ଯୌତୁକ ସାମଗ୍ରୀ ଏଠାରେ ବରକୁ ଦିଆଯାଇଥିଲା। ବାଂଶପାଳ ବ୍ଲକର ରୟା ଦେଉରୀଙ୍କ ଝିଅ ଲକ୍ଷ୍ମୀଙ୍କ ବିବାହ ତେଲକୋଇ ବ୍ଲକ ଛାମୁଣ୍ଡା ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହ ନିର୍ଦ୍ଧାରିତ ହୋଇଥିଲା। ରୟା ଦେଉରୀଙ୍କ କୌଣସି ପୁଅ ନଥିବାରୁ ବିବାହ ପରେ ବସନ୍ତ ଘର ଜ୍ୱାଇଁ ଭାବେ ରହିବେ ବୋଲି ଆଗରୁ ଦୁଇ ପରିବାର ମଧ୍ୟରେ ନିଷ୍ପତ୍ତି ହୋଇଥିଲା। ନିର୍ବନ୍ଧ ମଧ୍ୟ ସୁରୁଖୁରୁରେ ସରିଥିଲା। କିନ୍ତୁ ପରେ ବର ପରିବାର ପକ୍ଷରୁ ବିବାହ ପରେ ପୁଅକୁ ସିଧାସଳଖ କନ୍ୟା ଘରେ ଛାଡ଼ି ଆସିବାକୁ ଅସୁବିଧା ପ୍ରକାଶ କରାଯାଇଥିଲା। ଏହାପରେ ଉଭୟ ପରିବାର ମଧ୍ୟରେ ଏକ ନୂଆ ନିଷ୍ପତ୍ତି ନେଇଥିଲେ। କନ୍ୟା ନିଜେ ବର ଘରକୁ ଯାଇ ବିବାହ କରିବେ ଓ ପରେ ବରକୁ ସାଙ୍ଗରେ ଆଣି ନିଜ ଘରକୁ ଫେରିବେ। ଠିକ୍ ସେହିପରି ହୋଇଥିଲା। ବିବାହ ଦିନ କନ୍ୟା ବାଜା, ବାଣ, ରୋଷଣୀ ଧରି କନ୍ୟା ଘରକୁ ଆସିଥିଲେ। ସମସ୍ତ ବୈଦିକ ରୀତିନୀତି ମଧ୍ୟରେ ବିବାହ ସମ୍ପନ୍ନ ହୋଇଥିଲା। ଏହି ବିବାହର ସବୁଠାରୁ ନିଆରା ଦୃଶ୍ୟ ଥିଲା ବରକୁ ଯୌତୁକ ଦେବା। ସାଧାରଣତଃ କନ୍ୟାକୁ ଦିଆଯାଉଥିବା ଖଟ, ପଲଙ୍କ, ରୋଷେଇ ସାମଗ୍ରୀ, ଘରୋଇ ଜିନିଷପତ୍ର ଏଠାରେ ବର ବସନ୍ତକୁ ଦିଆଯାଇଥିଲା। ବିବାହ ପରେ ସେହି ସମସ୍ତ ସାମଗ୍ରୀ ସହ ବରକୁ କନ୍ୟା ଘରକୁ ବିଦା କରାଯାଇଥିଲା। ବିବାହ କରାଯାଇଥିବା ବ୍ରାହ୍ମଣ ମଧ୍ୟ କହିଛନ୍ତି, ଜୀବନରେ ପ୍ରଥମ ଥର ପାଇଁ ସେ ଏପରି ଏକ ବିବାହ କରାଇଛନ୍ତି। ବୈଦିକ ରୀତିନୀତି ସବୁ ପୂର୍ବବତ୍ ଥିଲେ ମଧ୍ୟ ବିବାହର ପ୍ରକ୍ରିୟା ଏବଂ ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ ଓ ନିଆରା ଥିଲା। ଏହି ନିଆରା ବିବାହ ଏବେ କେବଳ କେନ୍ଦୁଝର ନୁହେଁ, ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ଏହାକୁ ସମାଜର ବଦଳୁଥିବା ଚିନ୍ତାଧାରାର ପ୍ରତୀକ ବୋଲି କହୁଥିବା ବେଳେ କିଛି ଲୋକ ଏହାକୁ ନାରୀ ସଶକ୍ତିକରଣର ଏକ ସୁନ୍ଦର ଉଦାହରଣ ବୋଲି ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।